मंगलम भगवान विष्णु मंगलम मधुसूदन मंगलम पुंडरीकाक्षम मंगलम गरुड़ध्वज। नमस्कार दर्शक बंधु, आज साधुवाणी ये पवित्र कार्यक्रम को आपण मानक स्वागत। साधुवाणी हूँ अमृतर बाणी। ये साधुवाणी ये जो पवित्रमय परिसर भितर आपण मानक तल्लीन करदेपी हजेदेपी आपण मानक निजक मजेदेपी आमर ये अभिनव प्रयास। आज साधुवाणी जो महान साधुंकर बाणी अच्छी से साधु होती ऋषि पराशर। पराशरंकर बाणी हूँ तपह परं कृतं युगे त्रेतयां ज्ञानमुत्तपम द्वापरे यज्ञमित्याहु दानमेकं कलौ युगे। ऋषि पराशरंकर ये हूँ बाणी। ऋषि पराशर जी कि व्यासंकर बापा पराशरात मजा बंदे सुकतात तपोनिधि। पराशरंकर पुत्र होचंति व्यासदेव जी कि अष्टादश पुराण अठर खंड पुराण जी रचना करिथिले। मत्स्य पुराण मार्कंडेय पुराण भविष्य पुराण भागवत बराह पुराण वायु पुराण विष्णु पुराण वामन पुराण ब्रह्मा पुराण ब्रह्मांड पुराण ब्रह्म वैवर्त पुराण अग्नि पुराण नारद पुराण पद्म पुराण लिंग पुराण गरुड़ पुराण कुर्म पुराण स्कंध पुराण ये अष्टादश पुराण जो व्यास रचना करिथिले एवं आम समाज को जी अतुलनीय दान दे पुराण माध्यम ये तांकरी बापा होती ऋषि पराशर। शास्त्र कहे सत्य युगरे थिला तपस्या तपह पर कृतम युगे। सत्य युगरे तपस्याटा प्रधान थिला। त्रेतयां ज्ञानमुत्तमम त्रेता युगरे ज्ञान ही थिला प्रधान। द्वापरे यज्ञमित्याहु एवं द्वापर युगरे यज्ञ अनुष्ठान लोक माने करूथिले एवं यज्ञ थिला मुख्य। किंतु कलि युगरे किछि आउ रहिलानी। कलि युगरे शेषरे पराशर कहिले कलौ दानमेकम कलौ युगे। कलि युगरे केवल दान जिते दान देबे सेते भल किए आज्ञा चाहूँगी दान दबापाई। दान देला बेलू को आमको कष्ट होची दान कौन दबा। किंतु ना कलि युगरे दान ही श्रेष्ठ। आउ आपण दान देकी देखंतु आपणकर 500 टंका कोटी हजि जीवो एवं आपण 500 टंका जने गरीब लोक को दान करि देबे आपण को मनोभाव कोटा रे ठीक रहइबो। हजि गला दे देले दीटा को तो समान। किंतु आपण जेतेबेले काहाकु दान करिथिबे एवं दान परे जदि ता मनटी खुशी थाए से खुशी रु भाग आपण ही पाइबे। आपण को मन आपे आपे शांति हे जीवो आहा मु किछि तो दान करि पारिली काहाकु किछि तो देई पारिली। एटा तो बड़ जिनिस आज्ञा। आत्मसंतोष दरकार हृदय रे टिके शांति दरकार आ सेटा दान माध्यम रे ही हबो। किंतु दानटा एते मूल्यवान जिनिस मनोवृत्ति थिबा दरकार किछि दबा पाई किछि दान करिबा पाई हृदय भितरे गोटे मनोवृत्ति थिबा दरकार। मु गोटे छोटिया कथा आपनकु कहूछि द्वापर युगर कथा। अर्जुन दिने कृष्ण को पचारिले हेले सखा आपण होचंती दीन दुनियार मालिक आपण होचंती प्रभु मते आपण कहिबे आपण तो समस्तंकु भलो पांती किंतु आपण मु जहा अनुभव करूछि कर्ण आउ मो भितरे आपण जेतोले पार्थक्य देखंती सेतोले आपण कर्ण को अग्राधिकार दियंती कर्ण को श्रेष्ठत्व दियंती किंतु मते सेतिके श्रेष्ठत्व दियंतिनी। कारण कौन कृष्ण हसिले देखिले अर्जुन कर्ण पाखरे गोटे एमितिया गुण अछि जोटा कि काहारी पाखरे नाही। कौन से गुण ना दबार मनोवृत्ति दान करिवार मनोवृत्ति कर्ण पाखरे जेतिके अछि काहारी पाखरे नाही। अर्जुन आश्चर्य हेले एवं पचारिले सखा मो बड़ नना युधिष्ठिर सी तो बहुत दान करती कौन सीए दानी नुह कौन तांकठू कर्ण अधिक दानी कले मु से कथा कहूनी किए बड़ किए सान मु से कथा कहूनी किए दान दौचे किए दान न दौचे मु से कथा कहूनी। मुकी कहूँ दान दबार मनोवृत्ति थी दरकार कहला कौन मो नना युधिष्ठिर तो दान दिंतर भी मनोवृत्ति अच्छी कहला गोटे काम करवा तुमर मोर आज
दिजन ब्राह्मण बेसरे आमे जिबा मु तमे आपे आपे जानी परिबो कर्ण काहि के महान तमे आपे आपे बुझी परिबो ला ठीक अछि। कृष्ण अर्जुन दुई जन जक ब्राह्मण बेसरे चलले वर्षा अंधार रात्रि वर्षा भीषण भावरे वर्षा होउछि झड़ वर्षार तांडव चलछि चारियाडे केही बाहर को बाहरी पारु नांती एते जोरे वर्षा होउछि। एमती वर्षा अंधार राति रे कृष्ण एवं अर्जुन दुई जन जक साथी हेई जाकि पहुँची गले धर्मराज युधिष्ठिर घरे राति अथ युधिष्ठिर जितने देखिले दुई जन ब्राह्मण नमो ब्राह्मण्य देवाय गो ब्राह्मण हिताय च जगद्धिताय कृष्णाय गोविंदाय नमो नमो ब्राह्मण देवता मुंडिया मारे कुआडे आसिले आज्ञा बसवाक आसन दे आसन दे पचारे कुआडे आसिले आज्ञा मो पाखे कौन काम अच्छी कौन करी कहतु आपण ये तो धर्मराज ना कौन करी कहतु। कृष्ण कहिले हे धर्मराज मोर वर्तमान ये सांगे सांगे दी क्विंटाल चंदन काठ एवं तापुनी सुखिला मोर दरकार मत जमती हेले आपण आणिकी दुई क्विंटाल सुखिला चंदन काठ मत जमती हेले दियंतु मु आपण मागुची। युधिष्ठिर आश्चर्य हेले कहले ए हाँ चंदन काठ मिलिबो किछ असुविधा नै आपण मागिछंती मु देबी किंतु ये जो झड़र तांडव चली चारिआडे चारिआडे तो जलपूर्ण चारिआडे तो पानी हो जाए सुखिला जिनस मिल कौटू मुझे कटे कि आनबी सी भी कंचा थी सी तो सुखी नथिबो पुणी ए वर्षा अंधार राति से तो आपे आपे सुखिला थिले भी ओदा हो सुखिला काठ आणिक देवी कौटू पुणी चंदन काठ कौटू आणिक देवी आपड़ अपेक्षा करतु का सका जमती हेल्ले आपन को आणिक चंदन काठ दिया करस्त हूँ निश्चय देवी। कृष्ण शुणिले अर्जुन शुणिले कृष्ण पचारे अर्जुन शुणिल तो तुम नना कौन कहले हाँ से ठीक कर ठीक अच्छे। युधिष्ठिर को देख वर्तमान चल जावा आम कर्ण पाक देखु कि सुंदर कथा दान दबार मनोवृत्ति थी दरकार मन भितर से दरकार चल जावा आम कर्ण पाक से ही झड़ वर्षा रात्रि कृष्ण अर्जुन उभय साथी चलिए कर्ण पाख कथार कहती दानी तो दानी कर्ण भली दानी ना महादानी हूँ कर्ण बड़ दानी पहुँचीगले कर्ण पाखे जोबले कर्ण पाखे पहुँचीगले कर्ण द्वार मुह ठक ठक कले कर्ण उठिके आसिले देखिले ब्राह्मण दीज भूतानांग प्राणीनांग श्रेष्ठ प्राणीनांग बुद्धिजीवी नह बुद्धिजीवेशु नरा श्रेष्ठ नरेशु ब्राह्मणा स्मृति ब्राह्मण मानू सब मुंडिया मार दरकार ब्राह्मण जो कि ब्राह्मण टी आप देखिए सम्मान जनातु हाँ कारण ब्राह्मण को आशीर्वाद से सबकि सत्य छटा तीर्थ ब्राह्मण को डाण हाथ में अच्छी आज्ञा गंगा बहती अंगुष्ठे तर्जनियांग जमुना नदी मध्ये गोदावरी चैव सिंधुश्चैव अनामिका कनिष्ठा गोमती तीर हस्त मध्ये तु सागर षटतीर्थ मदंग प्रोक्तुआ ब्राह्मण से दक्षिण करे ब्राह्मण डाहाण हाथ में छटा तीर्थ थाए आ ब्राह्मण जहाँ को एमती हाथ बढ़े कल्याण करदेव तार सब बेले मंगल होता है सब अमंगल रिष्ट अशुभत्व सब गुड़ाक नष्ट हो जाए कारण ब्राह्मण पाखरे से क्षमता आगुरु जन्म बेल ठूँ भगवान देखते से क्षमता जोड़िए ब्राह्मण कर्ण हाथ जोड़िके मुंडिया मारे कहले ओ भाग्य केड़े भाग्य मोर आज राति हो पछे वर्षा अंधार झड़र तांडव बाहर चली था पछे किंतु जोड़िए ब्राह्मण आज मो पाखे पहुँची मो भाग्य प्रणाम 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 आसन में बसईदे कहतु आज्ञा कौन सेवा आपण को मुझे कौन दे पारे कौन कले आप संतुष्ट हे कहत। कृष्ण एवं अर्जुन दुईज जाक हठात कृष्ण कहले मुझी तुम्हें हूँ महादानी कर्ण मु तुम पाख को गोटे अभिनव प्रयास आसी कौन ना मोर वर्तमान सुखिला चंदन काठ दुई क्विंटाल दरकार तुम्हें ही दबो सुखी थिबो चंदन काठ ही दी क्विंटाल दरकार कर्ण देले युधिष्ठिर तो मना करते कि कर्ण कौन मना कले ना देले कौठू बाणी की देले जदि देले छोटिया विरती विरती परे आपण मानक स्वागत। प्रिय दर्शक बंधु आमर कथा थिला कर्ण पाखरे कृष्ण अर्जुन उभय ठिया होती सुखिला चंदन काठ दुई क्विंटाल दरकार पुणी सुखी थब कर्ण
କିଛି ସମୟ ଚିନ୍ତା କଲେ, କହିଲେ ଏ ରାତିରେ ଏ ଏଭଳି ପରିସ୍ଥିତିରେ ମୁଁ କେଉଁଠୁ ଆଣିକି ଶୁଖିଲା ଚନ୍ଦନ କାଠ ଦେବି? କିନ୍ତୁ ମନୋବୃତ୍ତି ତ ଅଛି ନା, କିଛି ଦେବାର ମନୋବୃତ୍ତି ଅଛି। କର୍ଣ୍ଣ ଡାକିଲେ, ଠିକ୍ ଅଛି, ଆପଣ ଚନ୍ଦନ କାଠ ନେବେ ଏବଂ ଶୁଖିଲା ନେବେ ଏବଂ 2 କ୍ୱିଣ୍ଟାଲ ନେବେ ନା? ହଁ ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କୁ ଚନ୍ଦନ କାଠ ଦେଉଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, ଏ ସମୟରେ କ'ଣ ଚନ୍ଦନ କାଠ କେଉଁଠି ରଖିଛନ୍ତି? ପଚାରିଲେ, ଆପଣ କ'ଣ ଶୁଖିଲା ଚନ୍ଦନ କାଠ ରଖିଛନ୍ତି? କର୍ଣ୍ଣ କହିଲେ, ନାହିଁ, ମୋ ପାଖରେ ତ ନାହିଁ। ତାହେଲେ ଆପଣ ଆଣିକି ଦେବେ ବୋଲି ଆପଣଙ୍କୁ ଆମକୁ ବଚନ କେମିତି ଦେଉଛନ୍ତି? ଆପଣ ଆମକୁ ଦେବେ ବୋଲି ବଚନ କେମିତି ଦେଉଛନ୍ତି ମୁଁ ଦେବି ବୋଲି? କର୍ଣ୍ଣ ହସିଲେ, କହିଲେ, ହେ ବ୍ରାହ୍ମଣ ଦେବତା, ମୋର ମନୋବୃତ୍ତି ଅଛି ମୁଁ ଦେବି, ତେଣୁକରି ମୁଁ ନିଶ୍ଚିତ ମୋତେ ଭଗବାନ ଦେବେ, ମୁଁ ଦେବି ପରା, ମୋର ମନୋବୃତ୍ତି ଅଛି। କହିଲେ, କେମିତି ଦେବେ? ହଉ ଦିଅନ୍ତୁ। ଅର୍ଜୁନ କୃଷ୍ଣଙ୍କ ସାମ୍ନାରେ କର୍ଣ୍ଣ କଲେ କ'ଣ, ନିଜର ଧନୁସର ଧରିଲେ ଏବଂ ଏ ଧନୁସର ଧରି ନିଜର କବାଟ, ଦୁଆର ମୁହଁରେ ଯେଉଁ କବାଟ ଲାଗିଥିଲା, ଏ କବାଟଟା ସମ୍ପୂର୍ଣ୍ଣ ଚନ୍ଦନ କାଠରେ ତିଆରି ଏବଂ 2 କ୍ୱିଣ୍ଟାଲ ଉପରେ ଓଜନ ହେବ। ସର ମାରି କବାଟଟାକୁ ଚିରିଦେଲେ, ଖଣ୍ଡ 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 ହେଇକି ଚନ୍ଦନ କାଠ ବାହାରି ପଡ଼ିଲା, 2 କ୍ୱିଣ୍ଟାଲ ହେଇଗଲା। ଆଜ୍ଞା, ଆପଣଙ୍କ ଚନ୍ଦନ କାଠ ଦରକାର ନା? ଶୁଖିଲା, ମୋ କବାଟ ତ ଶୁଖିଲା ଏବଂ ଚନ୍ଦନ କାଠ ନିଅନ୍ତୁ। କୃଷ୍ଣ ଅର୍ଜୁନ ଚନ୍ଦନ କାଠ ଧରିଲେ, ଆସିଲେ। ଆସିଲା ବେଳେ ବାଟରେ କୃଷ୍ଣ ଅର୍ଜୁନ ମୁହଁକୁ ଖାଲି ଅନେଇଲେ, ଅର୍ଜୁନ ମୁହଁ ତଳକୁ କରିଥାଏ। କୃଷ୍ଣ ପଚାରିଲେ, ସଖା, ତମ ଭାଇ ଯୁଧିଷ୍ଠିରଙ୍କ କବାଟ ମଧ୍ୟ ଚନ୍ଦନ କାଠରେ ତିଆରି, କାହିଁ ତାଙ୍କ ମୁଣ୍ଡରେ ଏ ବୁଦ୍ଧି ପଶିଲାନି? କିନ୍ତୁ କର୍ଣ୍ଣଙ୍କ ମୁଣ୍ଡରେ ଏ ବୁଦ୍ଧି ପଶିଲା, କାରଣ ଦେବାର ମନୋବୃତ୍ତି ଥିବା ଦରକାର, ଦାନ କରିବାର ଇଚ୍ଛା ଶକ୍ତି ଥିବା ଦରକାର, ନହେଲେ କେମିତି ହେବ? ଯଦି ଦାନ କରିବେ, ହଁ ଦାନ କରିବେ, କିନ୍ତୁ କେଉଁଠି? ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ। ଠିକ୍ ପାତ୍ରରେ ଦାନ କରିବା ଉଚିତ, ଉତ୍ତମ ପାତ୍ର ହେଇଥିବା ଦରକାର। କାହିଁକି? ଗୋଟେ ଶ୍ଳୋକ କହୁଛି, ସୁପାତ୍ର ଦାନଞ୍ଚ ଭବେ ଦଣ୍ଡାଢ୍ୟ ଧନ ପ୍ରଭାବେଣ କରୋତି ପୁଣ୍ୟ, ପୁଣ୍ୟ ପ୍ରଭାବାତ୍ ସୁରଲୋକବାସୀ ପୁନର୍ଧନାଢ୍ୟ ପୁନରେବ ଭୋଗୀ। ଅର୍ଥ, ଧନାଢ୍ୟ ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଯଦି ଉତ୍ତମ ପାତ୍ର ଦେଖି ଆପଣ ଦାନ କରିବେ, ବ୍ରାହ୍ମଣ, ସାଧୁ, ଋଷି ଏବଂ ଅକର୍ମଣ୍ୟ, କୌଣସି ତୀର୍ଥ ସ୍ଥାନରେ କୌଣସି ମନ୍ଦିର ତିଆରି କରିବା ପାଇଁ, ଆମର ସଂସ୍କୃତି ରକ୍ଷା କରିବା ପାଇଁ, ଇଏ ହେଲା ପାତ୍ରରେ ଦାନ କରିବା, ସୁପାତ୍ର ଦାନ। ଯଦି ସୁପାତ୍ରରେ ଦାନ କରିବେ କ'ଣ ହେବ? ଭବେ ଧନାଢ୍ୟ, ଆପଣ ପାତ୍ରରେ ଦାନ କଲେ ଧନବାନ ହେବେ ଏବଂ ଧନ ପ୍ରଭାବେଣ କରୋତି ପୁଣ୍ୟ, ଧନ ପ୍ରଭାବରେ ଆପଣ ପୁଣ୍ୟ କିଛି କିଛି ସଞ୍ଚୟ କରିପାରିବେ ଏବଂ ପୁଣ୍ୟ ପ୍ରଭାବାତ ସୁରଲୋକବାସୀ, ପୁଣ୍ୟ କିଛି କିଛି ସଞ୍ଚୟ କଲେ ଆପଣ ସୁରଲୋକ ସ୍ୱର୍ଗରେ ବାସ ପାଇବେ। ପୁଣି ଯେତେବେଳେ ଜନ୍ମ ହେବେ କ'ଣ ହେବେ ନା? ପୁନର୍ଧନାଢ୍ୟ ପୁନରେବ ଭୋଗୀ, ପୁଣି ଯେତେବେଳେ ଜନ୍ମ ହେବେ ପୁଣି ଧନୀ ହେଇକି ଜନ୍ମ ହେବେ ଏବଂ ପୁଣି ଭୋଗୀ, ଭୋଗ ବିଳାସରେ ପୁଣି ବୁଡ଼ିକି ରହିବେ। ତେଣୁକରି ସୁପାତ୍ର ଦାନର ମହତ୍ଵ ଏତେ। କିନ୍ତୁ କୁପାତ୍ର ଦାନ କଲେ ଆଉ ଗୋଟେ ଶ୍ଳୋକ କହୁଛି, କୁପାତ୍ର ଦାନଞ୍ଚ ଭବେ ଦରିଦ୍ର ଦରିଦ୍ର ଦୋଷେଣ କରୋତି ପାପ ପାପ ପ୍ରଭାବାତ୍ ନରକଂ ପ୍ରୟାତି ପୁନର୍ଦରିଦ୍ର ପୁନରେବ ରୋଗୀ। ମାନେ ଦେଖନ୍ତୁ, ଆପଣ ସୁପାତ୍ର କୁପାତ୍ର ଦାନ କଲେ କ'ଣ ହେବ? କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଆପଣ ଦିନକୁ ଦିନ ଦରିଦ୍ର ହେବେ, ଧନୀ ହେଇପାରିବେନି କୁପାତ୍ରରେ ଦାନ କଲେ। ଏବଂ ଦରିଦ୍ର ଦୋଷଣ କରୋତି ପାପ, ଦରିଦ୍ର ଦୋଷରୁ ଆପଣ ଭଲ ମନ୍ଦ ଜାଣିପାରିବେନି, ପାପ ହିଁ କରିବେ। ତେଣୁ ପାପ ପ୍ରଭାବାତ୍ ନରକଂ ପ୍ରୟାତି, ଏ ପାପ ଅଧିକ ହେବା ଦ୍ୱାରା ଆପଣ ସ୍ୱର୍ଗକୁ ଯାଇପାରିବେନି, ନରକକୁ ଯିବେ। ପୁଣି ଯେତେବେଳେ ଜନ୍ମ ହେବେ, ଜନ୍ମ ହେଲା ବେଳକୁ କ'ଣ ହେବ? ପୁଣି ସେଇ ଦରିଦ୍ର ହେବେ, ସେଇ ରୋଗୀ ହେବେ, ସେଇ ସଂସାର ଭିତରେ ରହିବେ, ପୁଣି ସେଇ ନର୍କକୁ ଯିବେ। ତେଣୁକରି ବାରମ୍ବାର ଏଇ ଯେଉଁ ନର୍କରେ ଯିବା ଆସିବା ଚାଲିଲା ଦରିଦ୍ର ହେବା ଦ୍ୱାରା, ତାର କାରଣ କେବଳ ଏତିକି ମାତ୍ର, ସୁପାତ୍ର ଦାନ ଏବଂ କୁପାତ୍ର ଦାନ। ଏବଂ ହଁ, ଯଦି ଦାନ କରିବେ ତୁରନ୍ତ ଦାନ କରିବେ, ବିଳମ୍ବ କରିବେନି ଆଜ୍ଞା, ଦାନରେ କେବେ ବିଳମ୍ବ କରିବେ ନାହିଁ, ମନେ ରଖିଥିବେ ଆଜ୍ଞା। କାହିଁକି? ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ସେଦିନ ଜଣେ ବ୍ରାହ୍ମଣ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା ଏବଂ ପହଞ୍ଚି ଯୁଧିଷ୍ଠିରଙ୍କୁ କହିଲା ସେ ବ୍ରାହ୍ମଣ, ହେ ଧର୍ମରାଜ,
ମୁଁ ଆପଣଙ୍କ ପାଖକୁ ଆସିଛି ରାତି ସମୟ, ରାତି 8-9 ରାତି ହେଇଗଲାଣି। ହେ ଧର୍ମରାଜ, ଆପଣ ବହୁତ ବଡ଼ ଦାନୀ ଏବଂ ଧର୍ମଜ୍ଞ, ଆପଣ ଧର୍ମାତ୍ମା ପୁରୁଷ। ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛି, ମୋର ଗୋଟିଏ କୁନି ଛୁଆଟିଏ ଜନ୍ମ ହେଇଛି। ଯଦି ଜନ୍ମ ହେଇଛି ତା ମାଆଟିର କ୍ଷୀର ହେଉନି ବା କ୍ଷୀର ଦେବାକୁ ସକ୍ଷମ ନୁହେଁ ତା ମାଆ, ତେଣୁକରି ଏ ଛୁଆଟି ମୋର ଖାଇକି ବଞ୍ଚିବ କ'ଣ? ଆଜି ସକାଳୁ ମୋ ଛୁଆଟି କିଛି ଖାଇନି, ମୁଁ ଆପଣଙ୍କ ପାଖକୁ ଆସିଛି। ଲୋକମାନେ କହିଲେ ରାଜାଙ୍କ ପାଖକୁ ଯାଅ, ଯୁଧିଷ୍ଠିରଙ୍କ ପାଖକୁ ଯାଅ, ଧର୍ମରାଜ ତୁମକୁ ନିଶ୍ଚିତ କିଛି ସହାୟ ହେବେ। ମୁଁ ଆସିଛି ଆପଣଙ୍କ ପାଖକୁ। ହେ ଧର୍ମରାଜ, ମୋତେ ଗୋଟିଏ ଗାଈ ଦିଅନ୍ତୁ। ଏ ଗାଈଟିକୁ ନେଇକି ମୁଁ ଘରେ ରଖିବି, ତା'ର ସେବା କରିବି, ଏବଂ ତା ପାଖରୁ ଯେଉଁ କ୍ଷୀର ଟିକକ ମିଳିବ ସେଇଥିରେ ମୋ ଛୁଆଟି ବଢ଼ିବ, ମୋ ଛୁଆଟି ମଣିଷ ହେବ। ମୁଁ ବ୍ରାହ୍ମଣ ଜଣେ, ଏ ରାତିରେ ଆପଣଙ୍କ ପାଖକୁ ମାଗିବାକୁ ଆସିଛି। ଦିଅନ୍ତୁ ଆଜ୍ଞା। ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଶୁଣ ବ୍ରାହ୍ମଣ, ମୁଁ ଦିଅନ୍ତି ହଁ, କିନ୍ତୁ ରାତିରେ ତ ଦାନ କରାଯାଏନି। ସତ କଥା ଆଜ୍ଞା, କୌଣସି ଦାନ ପୁଣ୍ୟ ରାତିରେ କରାଯାଏନି, କିନ୍ତୁ କେତୋଟି ଦାନ ଅଛି ଯେଉଁଟାକି ରାତିରେ କରାଯାଏ, ନହେଲେ ଦିନରେ ଦାନ କରିବା ଉଚିତ। କାହିଁକି? ଭାଗବତରେ ଲେଖା ହେଇନି, ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ। ପୁଣ୍ୟ କାଳରେ ପୁଣ୍ୟ କରିବା ଉଚିତ। ପୁଣ୍ୟ କାଳ ହେଲା ଦିନ, ଧର୍ମ ବେଳ ହେଲା ଦିନ ବେଳ, ଧର୍ମ ବେଳରେ ହିଁ ଦାନ କରିବା ଉଚିତ, କିନ୍ତୁ ରାତିରେ ଦାନ ହୁଏନି। କିନ୍ତୁ ରାତିରେ କେତୋଟି ଦାନ ମଧ୍ୟ ହୁଏ, କେଉଁ କେଉଁ ଦାନ ହୁଏ? ଆଉ ଗୋଟେ ଶ୍ଳୋକ କହୁଛି, ରାତ୍ରୌ ଦାନ ନ ସଂଶ୍ୟତି ବିନା ଚା ଭୟ ଦକ୍ଷିଣା। ମାନେ ରାତିରେ କେଉଁ ଦାନ କରାଯାଏ ନା, ରାତିରେ ଦୀପଦାନ ଆପଣ କରିପାରିବେ, ଯେକୌଣସି ଲୋକକୁ ଦୀପଟି ଆପଣ ଦାନ କରିପାରିବେ ରାତିରେ। ଆଚ୍ଛା, ଏବଂ କନ୍ୟା ଦାନ ଆପଣ ରାତିରେ କରିପାରିବେ। ବାହାଘର ହେଲା ବେଳେ କନ୍ୟା ଦାନ ବେଦିରେ ବସିକି କରନ୍ତିନି, କନ୍ୟା ଦାନ କରିପାରିବେ। ଏବଂ ଆଉ ଗୋଟେ ଦାନ କରିପାରିବେ ରାତିରେ, ବିଦ୍ୟା ଦାନ କରିପାରିବେ ରାତିରେ। ଏବଂ ଆଉ ଗୋଟେ ଦାନ ମଧ୍ୟ ରାତିରେ କରିପାରିବେ, ଅଭୟ ଦାନ କରିପାରିବେ। ରାତି ଅଧରେ ଆପଣଙ୍କ ପାଖରେ କେହି ଜଣେ ଲୋକ ଭୀତସ୍ତ୍ରସ୍ତ ହେଇ ଭୟ ଆତୁର ହେଇ ଆପଣଙ୍କ ପାଖରେ ଆସିକି ଶରଣ ମାଗିଲା, ମୋତେ ରକ୍ଷା କରନ୍ତୁ, ଆପଣ ମନା କରିଦେବେ? ଆପଣ କହିବେ ହଁ, ଏଇଟାକୁ ମଧ୍ୟ ଗୋଟେ ଦାନ କୁହାଯାଏ। ଏ ଦାନଟା ହେଲା ଅଭୟ ଦାନ। ଏଇ ଦାନ ଗୁଡ଼ିକ ଆପଣ କରିପାରିବେ ରାତିରେ, କିନ୍ତୁ ଆଉ କୌଣସି ଦାନ ରାତିରେ କରିବା ନିୟମ ନୁହଁ, ବିଧି ନିଷେଧ କରିଛି। ଯୁଧିଷ୍ଠିର କହିଲେ, ଏ ବ୍ରାହ୍ମଣ, ମୁଁ ଦେଇଥାନ୍ତି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗାଈଟିଏ ଦାନ ଦେଇଥାନ୍ତି, କିନ୍ତୁ ଏଇଟା ରାତ୍ରି ସମୟ, ଆପଣ ଗୋଟେ କାମ କରନ୍ତୁ, ଆସନ୍ତାକାଲି ସକାଳେ ଆସି ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଗାଈଟିଏ ଦେବି, ଭଲ ଗାଈଟିଏ ଦେଖିକି ଦେବି, ଆପଣ ନେଇକି ଯିବେ, ଆସନ୍ତୁ। ବ୍ରାହ୍ମଣ କହିଲେ ଠିକ୍ ଅଛି ଆଜ୍ଞା, ମୁଁ କାଲି ସକାଳେ ଆସିବି। ମୁଣ୍ଡିଆଟେ ମାରିଲେ, ବ୍ରାହ୍ମଣ ଫେରିଗଲେ। ବ୍ରାହ୍ମଣ ରାଜନଗରରୁ ବାହାରକୁ ଆସିଛନ୍ତି, ବାହାରେ ଠିଆ ହେଇଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ଭୀମ ନାଁ ଶୁଣିଲେ ଆମକୁ ଟିକେ ଅଲଗା ଅଲଗା ଲାଗେ, କାରଣ ଇଏ ସମ୍ପୂର୍ଣ୍ଣ ବିପରୀତ ଯୁଧିଷ୍ଠିରଙ୍କର। ଭୀମ ଅନେଇଲେ ବ୍ରାହ୍ମଣ ଗୋସେଇଁ, କହିଲେ ଆଜ୍ଞା ପ୍ରଣାମ ବ୍ରାହ୍ମଣ ଗୋସେଇଁ। କହିଲେ ହଁ, କୁଆଡ଼େ ଆସିଥିଲେ? କହିଲେ ମୁଁ ଟିକେ ଯୁଧିଷ୍ଠିରଙ୍କ ପାଖକୁ ଆସିଥିଲି, ଆପଣଙ୍କ ବଡ଼ ଭାଇଙ୍କ ପାଖକୁ। କାହିଁକି ଆସିଥିଲେ? ନା, ମୁଁ ଏଇଥିପାଇଁ ଆସିଥିଲି, ମୋର ଛୁଆଟିଏ ହେଇଛି, କ୍ଷୀର ହେଉନି, ଗାଈଟିଏ ନେବାକୁ ଆସିଥିଲି, ସେଇଥିପାଇଁ ଆସିଥିଲି, ମାଗିଲି। ଭୀମ ପଚାରିଲା, ଦେଲେ? କହିଲେ ନାଇଁ ନାଇଁ, ରାତି ସମୟଟା ତ ମୋର ବି ଆସିବା ସମୟଟା ଠିକ୍ ନଥିଲା, ମୋର ମନେ ନଥିଲା ମୁଁ ରାତିରେ ଆସିବାଟା ନିୟମ ନୁହଁ ବୋଲି, ରାତିରେ ଉଚିତ ନୁହଁ ଦାନ ଦେବା, ତେଣୁକରି ମୁଁ ରାତିରେ ପଳେଇ ଆସିଥିଲି। ମୁଁ ପଳଉଛି, ମୋତେ ଦେଇନାହାନ୍ତି, ମୋତେ କହିଛନ୍ତି ଆସନ୍ତାକାଲି ସକାଳେ ଦେବେ, ମୁଁ ଗାଈଟା ନେଇକି ଯିବି। ଭୀମ ଅନେଇଲା ବ୍ରାହ୍ମଣ ମୁହଁକୁ, କହିଲା କାଲି ସକାଳେ ଗାଈ ଦେବେ ବୋଲି ଆପଣଙ୍କୁ କହିଛନ୍ତି ମୋ ନନା ଯୁଧିଷ୍ଠିର? ନା ହଁ କହିଛନ୍ତି। ବ୍ରାହ୍ମଣଙ୍କ ହାତକୁ ଧରିଲା ଭୀମ, କହିଲେ ଆପଣ ମୋ ସାଙ୍ଗରେ ଆସନ୍ତୁ। ବ୍ରାହ୍ମଣ କହିଲା କୁଆଡ଼େ? କହିଲେ ଆପଣ ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ବର୍ତ୍ତମାନ ଗାଈ ଦିଆ କରେଇବି, ଆପଣ ନେଇକି ଯିବେ, ଆସନ୍ତୁ ମୋ ସାଙ୍ଗରେ। ଏଇଟା ସୁନ୍ଦର କଥା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ମହତ୍ତ୍ୱ ପରା ଇଏ, ଇଏ ଅତି କଥାର ସୁନ୍ଦରତା, କଥା ଭିତରେ କେଡ଼େ ସୁନ୍ଦର କଥା। ହାତ ଧରିଲା ବ୍ରାହ୍ମଣଙ୍କର, ନେଇକି ଚାଲିଲା ଭୀମସେନ। କେଉଁଠିକି? ରାଜାଙ୍କର ଯେଉଁ ଦ୍ୱାର ମୁହଁ, ଏ ରାଜାଙ୍କ ଦ୍ୱାର ମୁହଁରେ ଗୋଟେ ବଡ଼ ଘଣ୍ଟ, ବିରାଟ ଘଣ୍ଟଟେ ଡଙ୍ଗା ହେଇଛି। କାହିଁକି? ଆଜିକାଲି ସିନା ମୋବାଇଲ ଯୁଗ ହେଲା, କିନ୍ତୁ ସେତେବେଳେ ତ ସେମିତି କିଛି ନଥିଲା ନା। କୌଣସି ସୂଚନା ଦେବା ପାଇଁ ଆମେ ଦୂରଦର୍ଶନକୁ ମାଧ୍ୟମ କରୁଛନ୍ତି, ମୋବାଇଲ କି ମାଧ୍ୟମ କରୁଛନ୍ତି, କିନ୍ତୁ ସେତେବେଳେ ସୂଚନା ଦେବା ପାଇଁ ରାଜାଙ୍କର ଗୋଟେ ଘୋଷଣା ବା ସୂଚନା ରାଜ୍ୟବାସୀ ଜାଣିବେ କେମିତି? ଯେଉଁ ବିରାଟ ଘଣ୍ଟଟା ଥିଲା, ଏ ଘଣ୍ଟ ଯେତେବେଳେ ବାଡ଼ିଆ ହେବ, ଏଡ଼େ ଜୋରେ ସାଉଣ୍ଡ ବାହାରିବ, ଏଡ଼େ ଜୋରେ ଶବ୍ଦ ହେବ, ରାଜ୍ୟ ସାରା ଲୋକ ଆସିକି ସେଇଠି ରୁଣ୍ଡ ହେବେ। ରୁଣ୍ଡ ହେଲା ପରେ ତାଙ୍କୁ କୁହାଯିବ ସୂଚନାଟା କ'ଣ ବା କ'ଣ ପାଇଁ ଘଣ୍ଟ ବାଡ଼ିଆ ହେଇଛି। ଶୁଭ ସୂଚନା ହେଲେ ଘଣ୍ଟ ବାଡ଼ିଆ ହେବ, ଅଶୁଭ ସୂଚନା ହେଲେ ଘଣ୍ଟ ବାଡ଼ିଆ ହେବ।
ତ ଭୀମ ବ୍ରାହ୍ମଣକୁ ନେଇକି ସେ ଘଣ୍ଟ ପାଖରେ ପହଞ୍ଚିଲା ଏବଂ ଘଣ୍ଟଟାକୁ ଜୋରରେ ବାଡ଼େଇଲା। ରାଜ୍ୟ ସାରା ଲୋକ ରାତିରେ ଆସିକି ପହଞ୍ଚିଗଲେ, କ'ଣ ହେଇଛି ରାତିରେ କାହିଁ ଘଣ୍ଟ ବାଡ଼ିଆ ହେଲା। ସବୁ ଲୋକ ପହଞ୍ଚିବା ପରେ ଭୀମସେନ ଡାକିଲେ, କହିଲେ ସବୁ ରାଜ୍ୟବାସୀ ଶୁଣ, ଯୁଧିଷ୍ଠିର ମଧ୍ୟ ଆସିକି ଠିଆ ହେଲେଣି, ସବୁ ରାଜ୍ୟବାସୀ ଶୁଣ, ମୋ ବଡ଼ ଭାଇ ଯୁଧିଷ୍ଠିର କେବେ ମରିବେନି, ସିଏ ଅମର। ଯୁଧିଷ୍ଠିର ଦୌଡ଼ିଗଲେ ଭୀମ ପାଖକୁ, ଭୀମ ଆରେ ଏମିତି କାହିଁ କହୁଛୁ, ମୁଁ କେବେ କହିଛି ତତେ ମୁଁ ଅମର ବୋଲି, ତୁ ମିଛ କଥା କାହିଁ ରାଜ୍ୟବାଲାଙ୍କୁ କହୁଛୁ, ରାଜ୍ୟବାସୀ କ'ଣ ଶୁଣିବେ, ଏଇଟା ଶୁଣିକି କ'ଣ ଭାବିବେ ସେମାନେ ଯେ ମୁଁ ମରିବିନି, ଏଇଟା ତ ମିଛ କଥା, ତୁ ମିଛ କାହିଁ କହୁଛୁ। ତ ଭୀମ କହିଲା, ମୁଁ ମିଛ କହୁନି ନନା। କହିଲା କାହିଁ? କହିଲା ଏ ବ୍ରାହ୍ମଣ ତମ ପାଖକୁ ଆସିଥିଲା ଗାଈ ମାଗିବାକୁ। କହିଲା ହଁ ଆସିଥିଲା। କହିଲା ତମେ କ'ଣ କହିଲ? ନା ମୁଁ କହିଲି କାଲି ସକାଳୁ ଦେବି। କହିଲା ହଁ, ମାନେ ତମେ ତମର 100% ବିଶ୍ୱାସ ଅଛି, ତମେ କ୍ଲିଅର ଯେ ତମେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବ, ତମେ ଭଲକି ଜାଣିଛ। କହିଲା ନାଇଁ ମୁଁ ସେମିତି କେମିତି କହିବି। କହିଲା ତାହେଲେ ତାଙ୍କୁ ବଚନ କାହିଁ ଦେଲ, କାଲି ସକାଳେ ଆସ ମୁଁ ତୁମକୁ ଗାଇଦେବି ବୋଲି, ତାମାନେ ତମେ ଭଲକି ଜାଣିଛ କାଲି ସକାଳ ପର୍ଯ୍ୟନ୍ତ ତମେ ବଞ୍ଚିବ। ଯିଏ ଜାଣିପାରୁଛି ମୁଁ କାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବି, ସେ ତ ସ୍ୱୟଂ ଭଗବାନ, ସେ ତ ଅମର, ସେ କେବେ ମରିବନି। ମୁଁ ଭୁଲ କ'ଣ କହିଲି? ଯୁଧିଷ୍ଠିର ମୁଣ୍ଡରେ ହାତ ଦେଇଦେଲେ, କହିଲେ ଭୀମରେ ସେ ବ୍ରାହ୍ମଣକୁ ଡାକେ, ମୁଁ ସାଙ୍ଗେ ସାଙ୍ଗେ ଗାଈ ଦେଉଛି, ତୁ ଆଉ ମୋତେ କିଛି କହନି। ବ୍ରାହ୍ମଣକୁ ଡାକିଲେ ଏବଂ ସାଙ୍ଗେ ସାଙ୍ଗେ ଗାଈଟିଏ ଦେଇଦେଲେ, ଗାଈଟି ନେଇକି ବ୍ରାହ୍ମଣ ଜୟ ଯୁଧିଷ୍ଠିରଙ୍କର ଜୟ କହିକି ଚାଲିଗଲେ। ଆଜ୍ଞା ଦାନ କରନ୍ତୁ ନା, ମଙ୍ଗଳ ହବ ପରା ଆପଣମାନଙ୍କର। ହଁ, ଦାନଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ, ଦାନ ଦେଲେ ନିଜର ମଙ୍ଗଳ, ପରିବାରର ମଙ୍ଗଳ। ଇଏ ତ ଗଲା ଆଜିର ସାଧୁବାଣୀର କଥା, ଏବେ ଆଜିର ଅନୁଚିନ୍ତା। ଆଜି ଅନୁଚିନ୍ତାରେ ଗୋଟିଏ ଭଲ କଥା ମନ ଦେଇକି ଶୁଣିବେ, ସବୁ ମାଆମାନଙ୍କ ପାଇଁ ଏ କଥାଟି। ଗାଧୋଇ ସାରିବା ପରେ ସବୁ ମାଆମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସବୁ ମାଆମାନେ ଆଙ୍ଗୁଳି ଟିପରେ କେବେ ସିନ୍ଦୁର ପିନ୍ଧିବେନି। ସିନ୍ଦୁର କେଉଁଥିରେ ପିନ୍ଧିବେ? ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଆଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। ଏ ତ ହେଲା ଆଜିର ଅନୁଚିନ୍ତା। ଆଜି ପାଇଁ ସାଧୁବାଣୀ ଏତିକି। ଆଜି ତ ସମୟ ହୋଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।